କରିବା ଟିକେ ର ମନ୍ଦିର ଚେକ୍ କରିବା ସେ କରିଦେ ସେଇଠି ମନ୍ଦିର ପନ୍ଦର ଚେକ୍ କରିଦେବା ଆମେ ଶିବ ଟେମ୍ପଲ ଦେଖନ୍ତୁ ଆମ ସବୁ ଫ୍ୟାମିଲି ମେମ୍ବର ଯାଉଛନ୍ତି ପଛରେ ବି ଦେଖନ୍ତୁ ସେମାନେ ଆଉଛନ୍ତି ଦେଖନ୍ତୁ ହଁ ବରୁଣ କାଲିକି କଥା ବାଜି ଥାଉ ସେଠି ଯେହେତୁ ଜାଗର ଆମେ ସାଙ୍ଗମାନଙ୍କ ସହିତ ବୁଲିବା ପାଇଁ ଗଲୁ ମନ୍ଦିରକୁ ସେ ମନ୍ଦିର ନା କ'ଣ କହିଲେ ବରୁଣ କୋଉ ମନ୍ଦିର ମନେ ପଡୁନି ବର୍ତ୍ତମାନ ବସ୍ରେ ଯାଉଛୁ କିନ୍ତୁ ଆମ ପାଇଁ ସିଟ୍ ନାହିଁ ଦେଖନ୍ତୁ ବସ୍ ତଥାପି ଖାଲି ବି ଅଛି ତଥାପି ଗୋଟାଏ ସିଟ୍ ବି ନାହିଁ ଆମେ ବର୍ତ୍ତମାନ ପହଞ୍ଚି ଗଲୁଣି ବର୍ତ୍ତମାନ କୁମ୍ଭରଗଡ଼ ପାଖରେ ତାପରେ ଆମେ କେଙ୍ଗିରି ଷ୍ଟେସନ ମାନେ ଆହୁରି ବହୁତ ବାକି ଅଛି ତାପରେ ଆମେ ମିନିମମ୍ 7 ଜଣ ସାଙ୍ଗ ଦେଖନ୍ତୁ ୟା ପରେ ଧୀରେ ଧୀରେ ଦେଖନ୍ତୁ ବର୍ତ୍ତମାନ ସେ ଡିସ୍ ବାହାର କରି ଆମେ ଗୋଡ଼ି କରିଥାନ୍ତୁ ବର୍ତ୍ତମାନ ଆମେ କୁମ୍ଭଲଗଡ଼ ପହଞ୍ଚିଲୁ ଆଗ ଶର୍ଟ ଭିଡ଼ିଓ ପଠାବ ସ୍ଲୋ ମୋଶନ ପକେଇ ଦେଖନ୍ତୁ ଆମେ ବର୍ତ୍ତମାନ କୋଉଠି ପହଞ୍ଚି ଭାଇ ଆମେ ବର୍ତ୍ତମାନ କେଙ୍ଗିରି ବସ୍ ଷ୍ଟେସନରେ ପହଞ୍ଚିଲୁ चल बाहर चल वही पर पशियो एटी बसी माने लाइट चलती तो हाय अपुर का